ମୁଁ କିଏ? Who am I? ମୁଁ କହିଲେ ଆପଣ କ'ଣ ବୁଝନ୍ତି? ଯାହାକୁ ଯେବେ ପଚରାଯାଏ କି ଆପଣ କିଏ, ସେ ତାଙ୍କର ପରିଚୟ ଦିଅନ୍ତି, ମୁଁ ହେଲି ମିଷ୍ଟର ଏକ୍ସ ୱାଇ ଜେଡ୍। କିନ୍ତୁ ପ୍ରକୃତରେ ଯେଉଁ ପରିଚୟ ସେମାନେ ସମାଜରେ ଦେଇଥାନ୍ତି, ଏଇଟା କ'ଣ ବାସ୍ତବରେ ସେମାନଙ୍କର ପରିଚୟ ନା ଆଉ କିଛି ଆ ଭିତରେ ଲୁଚିକି ଅଛି? ପ୍ରକୃତରେ ସେ କିଏ? ମୁଁ କହୁଥିବା ଲୋକଟିର ଦେହରେ ଯେତେ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେମାନେ କ'ଣ ଏଇ ମୁଁ ଭିତରେ ଯାଉଛନ୍ତି? କିନ୍ତୁ ଏଇଠି ସମସ୍ତେ ଗୋଟିଏ କଥା ଜାଣନ୍ତି, ମୁଁ ହେଲି ଏଇ ଶରୀର। କହିବାକୁ ଗଲେ I am this body. ସମସ୍ତେ ନିଜର ଶରୀରର ହିଁ ପରିଚୟ ଦିଅନ୍ତି, କାରଣ ଏହାଠାରୁ ଅଧିକ ଆମକୁ କିଛି ଜଣା ନାହିଁ। ଜଷ୍ଟ ଗୋଟେ ଛୋଟିଆ ଉଦାହରଣ ନେବା। ଜଣେ ବ୍ୟକ୍ତି ମରିଗଲେ, ଯେତେବେଳେ ତାଙ୍କର ମୃତ୍ୟୁ ହେଇଗଲା, ସେ ସମୟରେ ସମସ୍ତେ ନିଜର ଲୋକମାନେ ମନ ଦୁଃଖ କଲେ ଏବଂ କାନ୍ଦିବାକୁ ଲାଗିଲେ ଯେ ଆମ ବାପା ଚାଲିଗଲେ। ହେଲେ ବାପା ତ ସେଇଠି ଶୋଇକି ରହିଛନ୍ତି। ଯାହାକୁ ତୁମେ ବାପା ବୋଲି କହୁଛ, ଆଜି ସେ ତ ଏଇଠି ହିଁ ଶୋଇଛନ୍ତି। ତାଙ୍କର ହାତ, ଗୋଡ଼ ଆଉ ପୁରା ଶରୀର ଆପଣଙ୍କ ସାମ୍ନାରେ ଅଛି, କିନ୍ତୁ ବାପା ଚାଲିଗଲେ। ଏଠି ପ୍ରଶ୍ନ ଆସେ, କିଏ ଚାଲିଗଲା? କିନ୍ତୁ ବାସ୍ତବରେ ଏ ଶରୀର ତାଙ୍କର, ମାନେ ବାପାଙ୍କର ନୁହେଁ। ତାଙ୍କ ବାପା ଥିଲେ ତାଙ୍କ ବାପାଙ୍କର ଆତ୍ମା, ଯାହା କେବଳ ମୃତ୍ୟୁ ସମୟରେ ହିଁ ଆମେ ବୁଝିପାରନ୍ତି। ଠିକ୍ ସେତିକି ବେଳେ ଆମ ମନରେ ଶ୍ମଶାନ ବୈରାଗ ଆସେ, ମାନେ ଶ୍ମଶାନକୁ ଗଲାବେଳେ କେବଳ ମୁହଁରେ ଥାଏ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଆଉ ସବୁ ଅନିତ୍ୟ ହେ। ଏ ଶରୀର ଦିନେ ମାଟିରେ ମିଶିଯିବ, ଏଇଭଳି କିଛି ଚେତନା ଆମ ମନରେ ଜାଗ୍ରତ ହୁଏ। ଏମିତି ଏକ କଥା ଅଛି ଯେ ଅହନି ଅହନି ଭୂତାନି ଗଚ୍ଛନ୍ତ୍ୟମ୍ ଯମ ମନ୍ଦିରମ୍ ଯେସ ଜୀବିନ୍ତୁମ୍ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ୍ ଅତଃ ପରମ୍। ଏହା ହେଉଛି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଆମେ ଜାଣିନାହାନ୍ତି ଯେ ଆମେ କିଏ। ଅର୍ଥାତ୍ ଏ ସଂସାରରେ ସମସ୍ତେ ବଞ୍ଚି ରହିବାକୁ ଚାହାନ୍ତି। ବାସ୍ତବରେ ଆମେ ଏ ଶରୀର ନୁହନ୍ତି, ଆମେ ହେଲୁ ଆତ୍ମା। କରୋନା ହେଲା, ଲକ୍ଷ ଲକ୍ଷ ଲୋକ ମରିଗଲେ। ଆମେ ଜାଣୁଛୁ ଆମେ ଦିନେ ନା ଦିନେ ମରିଯିବୁ, କିନ୍ତୁ ବାସ୍ତବରେ ଯେଉଁ ମୁଁ କେବେ ବି ମରିବ ନାହିଁ, କାହିଁକି ନା ଆତ୍ମାର ଅନ୍ତ ନାହିଁ। ଏହା ହେଉଛି ସତ୍ୟ। ବାସନାନି ଜୀର୍ଣ୍ଣାନି ଯଥା ବିହାୟ ନାବନି ଗୃହନାତି ନର ପ୍ରାଣୀ। ଯେଭଳି ଆମେ ଆମର ପୁରୁଣା ପୋଷାକକୁ ଚେଞ୍ଜ କରୁଛନ୍ତି, ସେହିପରି ଆତ୍ମାର ଏହା ହେଉଛି ପୋଷାକ ପରିବର୍ତ୍ତନ। ଯେତେବେଳେ ଆତ୍ମାକୁ ଲାଗେ କି ଏ ଶରୀରଟା ପୁରୁଣା ହେଇଗଲାଣି ବା ଜରାଜୀର୍ଣ୍ଣ ହେଇଗଲାଣି, ସେତେବେଳେ ସେ ଶରୀରକୁ ଛାଡ଼ି ଅନ୍ୟ ଏକ ଶରୀରକୁ ଗ୍ରହଣ କରେ। କିନ୍ତୁ ଆଉ ଏକ କଥା, ଆଜିର ସମାଜରେ ଯାହା ଆମକୁ ଶିକ୍ଷା ଦିଆଯାଉଛି, ସେଥିରେ ଆମେ ନିଜକୁ ଏ ସମାଜରେ ବଞ୍ଚେଇ ରଖିବାର ସାମର୍ଥ୍ୟ ହେଉଛେ। ହେଲେ ଏଇଠି ଗୋଟେ ନିରାଟ ସତ କଥା କହିବି, ଯଦି ଆଜିର ସମାଜରେ ଆମେ ଏତେ ସଂଘର୍ଷ କରୁଛନ୍ତି ତ କାହା ପାଇଁ? ହଁ, କେବଳ ଏଇ ଶରୀର ପାଇଁ। ଯେଉଁ ଶରୀର ଯେତେ ଦିନ ସୁସ୍ଥ ରହିବ, ସେଥିରେ ଆତ୍ମା ସେତେ ଦିନ ଯାଏ ବାସ କରିବ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଜୀବନରେ ଆମେ ଯାହା ବି କରୁଛେ, ସେଇଟା ଶରୀର ପାଇଁ ନୁହେଁ, କେବଳ ଆତ୍ମା ପାଇଁ। କାରଣ ଆତ୍ମାକୁ ଧରି ରଖିବାକୁ ହେଲେ ଗୋଟେ ଭଲ ଆଉ ସୁସ୍ଥ ଶରୀରର ଆବଶ୍ୟକତା ରହିଛି। କେମିତି ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ରହିଲି, ନମସ୍କାର।